ଦୁର୍ଘଟଣାରେ ମାଆର ମୃତ୍ୟୁ ହେଲା। ପରେ ପୁଅ ଦେଢ଼ ବର୍ଷ ଥିବାବେଳେ ତାକୁ ବିକ୍ରି କରିଦେଲେ ବାପା। ଏବେ ସେ ପିଲାର ବୟସ 6 ବର୍ଷ ହେଲେ ଏବେ ପିଲାର ଆଖିକୁ କିଛି ଦେଖାଯାଉନାହିଁ। ବେଳେବେଳେ ନିୟତିର ଖେଳ ବି ଏହିପରି ବଡ଼ ଅଜବ ହୋଇଥାଏ। କଷ୍ଟ ଉପରେ କଷ୍ଟ ହିଁ ବ୍ୟତିବ୍ୟସ୍ତ କରିପକାଏ ଜୀବନକୁ। ଏମିତି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ରେମୁଣା ଥାନା କଲ୍ୟାଣପୁର ପଞ୍ଚାୟତର ପାଳସିଆ ଗାଁରେ ଦେଖିବାକୁ ମିଳିଛି। ପିଲାଟି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳର ଏକ ଆଦିବାସୀ ସାହିରେ ଜନ୍ମଗ୍ରହଣ କରିଥିଲା। ପିଲାଟି 6 ମାସର ହେବା ସମୟରେ ତାକୁ ପୋଲିଓ ଦେବା ପାଇଁ ବାଇକ୍ରେ ହସ୍ପିଟାଲ ଯାଉଥିବା ବେଳେ ଏକ ହମ୍ପସ ନିକଟରେ ପିଲାଟି ତଳେ ପଡ଼ିଯାଇଥିଲା। ଏଥିରେ ପଛପଟ ମୁଣ୍ଡ ମାଡ଼ ହୋଇଥିବାରୁ ମାଆର ମୃତ୍ୟୁ ହୋଇଥିଲା। ସେପଟେ ଏହି ଦୁର୍ଘଟଣାରେ ପିଲାଟିର ମୁଣ୍ଡ ମଧ୍ୟ ଚେପ୍ଟା ହୋଇଯାଇଥିଲା। ମାଆର ମୃତ୍ୟୁ ପରେ ପିଲାଟିକୁ ଲାଳନ ପାଳନର ବ୍ୟବସ୍ଥା ନ କରିବାର କାରଣର ହେଉ କି ଅନ୍ୟ କିଛି କାରଣ ପାଇଁ ତାର ବାପା ଦେଢ଼ ବର୍ଷର ପିଲାକୁ 4 ବର୍ଷ ତଳେ ପାଳସିଆ ଗାଁର ସନ୍ତୋଷ ଜେନାଙ୍କୁ ଟେକି ଦେଇଥିଲେ। ପିଲାପିଲି ନଥିବା ସନ୍ତୋଷ ଓ ତାଙ୍କ ସ୍ତ୍ରୀ ପିଲାଟିକୁ ଲାଳନ ପାଳନ କରିଥିଲେ। ଏବେ ପିଲାଟିକୁ 6 ବର୍ଷ ହେଲାଣି। ଠିକ୍ ଭାବେ ସେ ଚାଲିପାରୁନି, ଆଖିକୁ ମଧ୍ୟ ଦେଖାଯାଉନଥିବାରୁ ଚାଲିବା ବେଳେ ଏଣେ ତେଣେ କୁଟିଯାଇ ମୁଣ୍ଡ ଏବଂ ଦେହର ସ୍ଥାନେ ସ୍ଥାନେ ଆବୁ ଭଳି ଫୁଲିଯାଇଛି। ସନ୍ତୋଷ ପାଖରେ ସେତେ ସମ୍ବଳ ନଥିବାରୁ ପିଲାକୁ ଡାକ୍ତରଙ୍କୁ ଦେଖାଇବାକୁ ସକ୍ଷମ ହୋଇପାରୁନାହାନ୍ତି। ତେବେ ଦୁର୍ଘଟଣା କାରଣରୁ ମୁଣ୍ଡରେ କୌଣସି ଶିରା ଆଘାତପ୍ରାପ୍ତ ହୋଇ ଏପରି ହୋଇଥାଇପାରେ ବୋଲି ଜଣେ ସ୍ଥାନୀୟ ଡାକ୍ତର କହିଥିଲେ। ତେବେ ତାର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସରକାର ତଥା ସହୃଦୟ ବ୍ୟକ୍ତିଙ୍କୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଦେଖାଯାଉନି ସେଇଟା ଅସୁବିଧା ଟିକେ, ଆଉ ଯାଇପାରୁନୁ, କୁଟି ହେଉଛି କାନ୍ଥର, ରାସ୍ତାକୁ ବାହାରି ପାରିବନି, ଗୋରୁ ଗାଈ ଯାଉଛୁ, ଆଉ ଅସୁବିଧା କିଛି କୌଣସି ପାଇଖାନା ଗଲେ ବି କୁହେ, ପରିସ୍ରା କରୁଛି ବୋଲି ବି କୁହେ। ପାଠ ପଢୁଛି କି? ପାଠ ଏଇ ଯାହା ଆମେ ମୁହଁରେ କହୁନି ସେଇଟା ପଢୁଛି, ଆଉ ଦେଖାଯାଉ ନ ଲେଖିବ। ତାକୁ ଆପଣ ନିଜ ପାଖରେ ରଖିବେ ନା ତାକୁ ଅନ୍ଧ ମୁକ ବିଦ୍ୟାଳୟକୁ ପଠେଇବେ? ନା ନିଜ ବସା ରଖିବେ। ସାର୍ ଟ୍ରିଟମେଣ୍ଟ ପୂର୍ବରୁ କିଛି କରିଛନ୍ତି କି? ହଁ, ଆକୁ ନେଇକି କଳପତ୍ର ମହାପାତ୍ର ମହାପାତ୍ର ପତ୍ର ଦେଖେଇଥିଲି, ସେ ବି ଦେଖି କହିଲେ ଗୋଟେ କିଏ ବଡ଼ ଟିକେ ବଡ଼ ହଉ ଦେଖିବାକୁ ମିଳୁଛି, ସେ ବର୍ତ୍ତମାନ କିଛି କଥା କହିପାରୁନି। ଆଉ ତାପରେ ଆମର ଏନ୍ଏମ୍ ଜେନା ଗତ ବର୍ଷ ଦେଖେଇଥିଲି, 8 ମାସ ପୂର୍ବରୁ ସି ଡି ଏମ୍ ଅଛନ୍ତି ଯିଏ ପାଳନ ଥିଲେ, ତାଙ୍କୁ ଦେଖେଇଥିଲି, ସେ କ'ଣ ମେଥିନି ଫେଥିନି ଆଣିନଥିଲେ, କହିଲେ ହଉ ଠିକ୍ ଅଛି, ତାର ତ ଦୂରା ଠିକ୍ ଅଛି, ସାମ୍ନା ଦୂରା ଠିକ୍ କାମ କରୁଛୁ, ଆଉ ତାର ସେ ଭେନ୍ କ'ଣ ଏଠି ପଛ ଆଡ଼କୁ ଯେ ଭେନ୍ ସେଇଟା କ'ଣ ଟିକେ ଚାପି ଚୁପା ଯାଇଛି ନା କ'ଣ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।